ଆଜ୍ଞା ବହୁତ ଧନ୍ୟବାଦ। ଅର୍ଗସ୍ ଚ୍ୟାନେଲ ଏତେ ଶୀଘ୍ର ଅର୍ଗସ୍ ଚ୍ୟାନେଲ ସମସ୍ତଙ୍କୁ ଅଭିଭୂତ କରିଛି। ସମସ୍ତଙ୍କ ପ୍ରିୟ ଚ୍ୟାନେଲ ହେଉଛି ଅର୍ଗସ୍ ଚ୍ୟାନେଲ। ମୁଁ ଏ ଚ୍ୟାନେଲ ସହିତ ମଧ୍ୟ ସମ୍ପୃକ୍ତ ହୋଇଯାଇଛି। କିଛି ଦିନ ଧରି ମଧ୍ୟ ଠାକୁରଙ୍କ କଥା କହିଛି। ଆଉ ବାକି ସବୁ ଲୋକମାନେ ବିଶେଷ କରି ଏହାର କର୍ମଚାରୀମାନେ ସମସ୍ତେ ଆତ୍ମୀୟ ଭଳି ଲାଗନ୍ତି, ନିଜ ପରିବାର ଭଳି ଲାଗେ। ଏବଂ ଗୋଟେ ନୂଆ ନୂଆ କିଛି କରିବା ପାଇଁ ନୂଆ ନୂଆ ପ୍ରଚେଷ୍ଟା ଅର୍ଗସ୍ର ହିଁ ରହିଥାଏ। ଆଉ ସବୁ ଚ୍ୟାନେଲଠାରୁ ଟିକିଏ ନିଆରା ନିଆରା ଲାଗେ। ଆଉ ଦର୍ଶକମାନଙ୍କର ଲୋକପ୍ରିୟତା ମଧ୍ୟ ଦର୍ଶକମାନେ ବହୁତ ଆସ୍ତେ ଆସ୍ତେ ଏତେ ଭଲ ପାଇଲେଣି ଯେ ଅର୍ଗସ୍ ଗୋଟେ ଚ୍ୟାନେଲ ବୋଲି ବହୁତ ଲୋକଙ୍କ ମୁହଁରେ ମଧ୍ୟ ପ୍ରଶଂସା ଆମେ ଶୁଣିବାକୁ ପାଉଛୁ।